So hello friends, welcome to my channel. So friends, आज ଆମେ ଜାଣିବା ଆମମାନେ କେମିତି ଆମ ମୋବାଇଲ ଫୋନରେ +3 ର ହୋଲ୍ କୋର୍ସକୁ କେମିତି ଡାଉନଲୋଡ୍ କରି ରଖିପାରିବା PDF ସାହାଯ୍ୟରେ। ସୋ ସେଥିପାଇଁ ଆମକୁ କ'ଣ କରିବାକୁ ହେବ, ଆଗକୁ ପ୍ରୋସେସ୍ ସବୁ କ'ଣ, ତ ସେସବୁ କହିବି। ଭିଡ଼ିଓଟିକୁ ସ୍କିପ୍ କରିବନି, ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ। ଫଳରେ ମୋ ଚ୍ୟାନେଲରେ ଯାହା ବି କିଛି ଇନଫର୍ମେସନ୍ସ ଅପଲୋଡ଼ ମୁଁ କରିବି, ସେସବୁ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ସୋ ଜାଣିବା ପାଇଁ କେମିତି ଆମେ PDF ଡାଉନଲୋଡ଼ କରିବା, କାହିଁକି ଡାଉନଲୋଡ଼ କରିବା ନା, ପ୍ରାୟତଃ ଆମେ ସବୁ ବୁକ୍ ଏଫର୍ଟସ୍ କରିପାରୁନା ସମସ୍ତେ। ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ଗୁଗୁଲକୁ ଯିବାର ଅଛି ଆଣ୍ଡ ଗୁଗୁଲରେ ସର୍ଚ୍ଚ କରିବାର ଅଛି ଇ ଜ୍ଞାନାଗାର। ମୋର ଅଲରେଡ଼ି ସର୍ଚ୍ଚ ହେଇକି ଥିଲା ଆଣ୍ଡ ଆସିଗଲା। ତୁମମାନଙ୍କୁ ବି ସେମିତି ସର୍ଚ୍ଚ କରିବାର ଅଛି ଇ ଜ୍ଞାନାଗାର .osu.ac.in ଆଣ୍ଡ ଦେନ୍ ତୁମମାନଙ୍କୁ ସର୍ଚ୍ଚ କରିବାର ଅଛି। ଆଣ୍ଡ ସର୍ଚ୍ଚ କଲା ପରେ ତୁମମାନେ ଦେଖିପାରୁଥିବ ଫର୍ଷ୍ଟ ହୋମ୍ ପେଜ୍ରେ ତୁମମାନଙ୍କୁ ଦେଖାଯାଉଛି ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ସମ୍ବଲପୁର ଓଡ଼ିଶା। ଓକେ, ଏଠି ଫର୍ଷ୍ଟ ଷ୍ଟାର୍ଟିଂରୁ ହିଁ ତୁମମାନଙ୍କୁ ଜଣାପଡ଼ିଗଲା ଯେ ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ଏଇଟା ଆମର ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ଓଡ଼ିଶାରୁ ପବ୍ଲିଶ କରାଯାଉଛି। ଠିକ୍ ଅଛି, ତ ଫର୍ଷ୍ଟ ତୁମମାନଙ୍କର ଏଠି ଅଛି ହୋମ୍ ପେଜ୍ ଅଛି, ଏଠି ଏବାଉଟ୍ ସେକ୍ସନ୍ସ ଅଛି, ଏବାଉଟ୍ ତା ବିଷୟରେ କିଛି ଜାଣିବା ପାଇଁକା। ଆଣ୍ଡ ସେଲ୍ଫ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ଏଠି ତୁମମାନଙ୍କୁ ମିଳିଯାଉଛି ଯେ ତୁମମାନେ କେମିତି ପଢ଼ିପାରିବ, ନିଜେ ନିଜେ ପଢ଼ିପାରିବ। ଆଣ୍ଡ ତା ସହିତ ତୁମମାନଙ୍କୁ ଏଠି ଭିଡ଼ିଓ ଲେସନ୍ ଦିଆଯାଉଛି ଯେ ତୁମମାନେ ପାଠ ପଢ଼ିବା ପାଇଁକା ଯଦି ମାନେ କୋଚିଂ ନେଇପାରୁନ ବା ତୁମମାନଙ୍କୁ କିଛି ବୁଝା ପଡ଼ୁନି, ତୁମେ ସେଇଠି ଭିଡ଼ିଓ ଲେସନ୍ ମାଧ୍ୟମରେ ବି ପଢ଼ିପାରିବ ଆଣ୍ଡ ଜାଣିପାରିବ ଯେ ଆକ୍ଚୁଆଲ୍ ଜିନିଷଟା କ'ଣ। ନହେଲେ ତୁମମାନେ ଅଡ଼ିଓ, ଯେମିତି ଆମ କଲେଜ ମାନଙ୍କରେ ଆମେ ଅଡ଼ିଓ ଲେକ୍ଚର୍ ସବୁମାନେ ଶୁଣିଥାଉ, ଯେମିତି ଜଣେ ଲେକ୍ଚର୍ କୁହନ୍ତି, ତ ସେମିତି ଲାଇକ୍ ଦିସ୍ ତୁମମାନଙ୍କୁ ବି ଅଡ଼ିଓ ଲେସନ୍ ଶୁଣିବା ପାଇଁକା ମିଳିଯିବ ଏଠି। ଓକେ, ତ ଆମମାନଙ୍କର କାମ ଅଛି କ'ଣ ନା, ବୁକ୍ଟା PDFରେ ଡାଉନଲୋଡ଼ କରିବା। ତ କେମିତି ଡାଉନଲୋଡ଼ କରିବା, ଠିକ୍ ଅଛି, ତ ସେଥିପାଇଁ ଆମକୁ ଏଠି ଦେଖ ତଳକୁ ଜଷ୍ଟ ଟିକେ ସ୍କ୍ରୋଲ୍ କରି ଆସିଲେ ଆଣ୍ଡ ଦେଖାଯାଉଛି ଏଠି ସେଲ୍ଫ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ଆଣ୍ଡ ଅନଲାଇନ୍ କଲେକ୍ସନ୍ସ ଅଫ୍ ଓପନ୍ ଏଜୁକେସନ୍ସ ରିସୋର୍ସେସ୍ ଅଫ୍ ଦ ୟୁନିଭର୍ସିଟି। ଓକେ, ତ ତୁମମାନଙ୍କର ଏଠି ଫର୍ଷ୍ଟ ରହିଯାଉଛି ସେଲ୍ଫ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ଫର୍ଷ୍ଟ, ତ ଦେନ୍ ରହୁଛି ଭିଡ଼ିଓ ଲେସନ୍ସ ଆଣ୍ଡ ଦେନ୍ ରହୁଛି ଅଡ଼ିଓ ଲେସନ୍ସ। ତ ତୁମମାନଙ୍କୁ କରିବାର କ'ଣ ଅଛି, ତୁମମାନେ ଯେଉଁ ମାନେ ଦେଖ ଆର୍ଟ ସାଇନ୍ସ କମର୍ସ ସେମାନେ ସବୁ ପିଲାମାନଙ୍କର ଏଠି ବୁକ୍ ଅଛି ଆଭେଲେବୁଲ୍। ଆଣ୍ଡ କେବଳ ଯେ UG ପିଲାଙ୍କର ନୁହେଁ, ଏଠି PG ପିଲାଙ୍କର ମାନଙ୍କର ବି ଅଛି ବୁକ୍। ଦେଖ ସ୍କ୍ରୋଲ୍ କରୁଛି, PG ପିଲାଙ୍କର ବି ଥିବ, ଦେଖ PG ପିଲାଙ୍କର ବି ଅଛି। ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଇନ୍ ସାଇବର PG ପିଲାମାନଙ୍କର ବି ବୁକ୍ ଅଛି। ଓକେ, ସୋ +3 ପିଲା ଆମର +3 ବୁକ୍ ଡାଉନଲୋଡ଼ କରିବାର ଅଛି। ଆଣ୍ଡ ତ +3ର କ'ଣ, ଆମେ ଯେଉଁ ଅନର୍ସ ତୁମମାନେ ନେଇଥିବ, ମନେକର ଜଣେ ଅନର୍ସ ନେଇଛି ପଲିଟିକାଲ୍ ସାଇନ୍ସ, ତ ସିଏ କ'ଣ କରିବ, ପଲିଟିକାଲ୍ ସାଇନ୍ସ ଦେଖ ଏଠି ଅଛି, ଏଠି ଆମର ଆସିଯାଉଛି କ'ଣ ନା BAPS ବ୍ୟାଚଲର ଅଫ୍ ଆର୍ଟସ୍ ଅନର୍ସ ଇନ୍ ପଲିଟିକାଲ୍ ସାଇନ୍ସ। ତ ତୁମମାନଙ୍କୁ ସେଠି କ୍ଲିକ୍ କରିବାର ଅଛି। ଆଣ୍ଡ କ୍ଲିକ୍ କରିବା ପରେ କିଛି ସମୟ ୱେଟ୍ କରିବ। ଓକେ, ତ ସବୁଟା ଓକେ, ଦେନ୍ ଆସିଗଲା ତୁମମାନଙ୍କର, ଦେଖିଦିଅ ସାଇନ୍ସ ଉପରେ ଆସିଗଲା ବ୍ୟାଚଲର ଅଫ୍ ଆର୍ଟସ୍ ଅନର୍ସ ଇନ୍ ପଲିଟିକାଲ୍ ସାଇନ୍ସ। ଓକେ, ତ ସିଏ ଫାର୍ଷ୍ଟ ତୁମମାନଙ୍କୁ ଦେଇଦେଉଛି କ'ଣ AECC। କାହିଁକି ନା AECCଟା ଗୋଟେ କମ୍ପଲସରି ସବଜେକ୍ଟ। ଆର୍ଟ ସାଇନ୍ସ କମର୍ସ ତୁମମାନେ ଯାହା ବି ଷ୍ଟ୍ରିମ୍ ନେଇଥାଅ, ଯାହା ବି ତୁମମାନେ ସେ ଷ୍ଟ୍ରିମ୍ର ଯାହା ବି ଅନର୍ସ ନେଇଥାଅ, ସମସ୍ତଙ୍କର କମ୍ପଲସରି ସବଜେକ୍ଟ ଆମର ଆସିଯାଉଛି AECC ବା ଆମର ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ କିମ୍ବା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍। ଇଂଲିଶ ଆଉ ଓଡ଼ିଆ ମିଡ଼ିୟମ୍ ବୋଥ୍ ତୁମମାନଙ୍କୁ ଏଠି ମିଳିଯିବ ବୁକ୍। ତୁମମାନେ ଯଦି ଇଂଲିଶରେ PDF ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ଇଂଲିଶ ମିଡ଼ିୟମ୍ ନେଇପାରିବ। ଆଣ୍ଡ ଯଦି ଓଡ଼ିଆରେ PDF ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତ ତୁମମାନେ ଏଠି ଓଡ଼ିଆରେ ନେଇପାରିବ। ଏଠି ଓଡ଼ିଆ ଆଣ୍ଡ ଏଠି ଅଛି ଆମର ଇଂଲିଶ। ତୁମମାନେ ଯେଉଁଠି ଚାହିଁବ କ୍ଲିକ୍ କରିବ ଆଣ୍ଡ ସେଟାକୁ ଡାଉନଲୋଡ଼ କରିବ। ଓକେ, ତ ସେମିତି ବୁକ୍ସ ମାନଙ୍କୁ ଦେଖ, ଦେନ୍
जोटा डाउनलोड करबार अछि कर नबो देन देख एठी बुक गुडाकर ना आसी जाउची अनर्स बुक गुडाकर ना एसएससी पाइला परे एठी आसी देखो बीएफ्स 1 आसी कोन ना इंट्रोड्यूसिंग पॉलिटिकल थ्योरी राजनैतिक तत्वर परिचालना बीएफ्स 1 एठी आसी गला कोन हमर इंडियन पॉलिटिकल थ्योरी जो सॉरी इंट्रोड्यूसिंग पॉलिटिकल थ्योरी आसी जाउची एठी एटा होची तमर इंग्लिश रे जो माने तम मानेकर इंग्लिश रे डाउनलोड करिया पे चाहू तम माने एठू डाउनलोड कर परिबो माने क्लिक करिवो एंड डाउनलोड ऑप्शन आसीबो डाउनलोड करिवो मानेकर तम मानेकर क्लिक ओडिया रे करिबार अछि तम माने ओडिया रे करिवो तम माने एउठू को क्लिक करिवो एंड डाउनलोड करिवो जदि तम माने सेमिस्टर 1 रे अछो कहिना एठी देखो एठी ब्लॉक 1 एटा ब्लॉक 1 रे हमनकर दीटा बुक जाउची सेमती ब्लॉक 2 ब्लॉक 3 एमती गोटे ब्लॉक मनकर ओपन करके मु तम मानु देखै दउची केमती ओपन करबो मनकर मोर एटा दरकार अछि बुक दरकार अछि बीएफ्स 1 एंड मते दरकार अछि जेहेतु एटा राजनीतिक तत्वर परिचय सेमिस्टर 1 रे तो मु क्लिक कली किछि टाइम वेट कला परे तार पीडीएफ टा मते शो करछि लोडिंग होउछि एंड किछि समय लोडिंग हैला परे स्टिल देखो लोडिंग हे गला किछि समय लोडिंग परे बुकटा सामना को हमरो पळे आसला ओके 144 टा बुक पेज अछि तो प्लान तो माने एठू जीवो एंड एठू डाउनलोड तो माने ऑप्शन पाइ जो डाउनलोड रो ऑप्शन देखो पुणी कह दउछु कोन करिबार अछि पाइ गलो बुक जानि गलो एटा बुक तमरो तमनकर दरकार अछि सेमिस्टर 1 रो बुक सेमिस्टर 1 रो अछि राजनैतिक तत्वबोध बुक 1 रे कोर 1 रे जदि अछि तो तमनकु कोन करिबार अछि सिंपल एटी 3 डॉट रे क्लिक करिवो 3 डॉट रे क्लिक कला परे तम माने एटी डाउनलोड ऑप्शन तम मानकु पई आसी जाउछि तम माने देखि परथिबो डाउनलोड ऑप्शन जस्ट अ मिनिट तो तम मानकु एडी आसी जाउछि डाउनलोड ऑप्शन तो डाउनलोड ऑप्शन रे क्लिक करिवो एंड सेटा ऑटोमेटिकली डाउनलोड हेकी तम मानकर फाइल मैनेजर हो किंबा गूगल फोटोज हो किंबा गैलरीज को हो सेटा डाउनलोड हेकी सेठी रहि जिवो ठीक अछि तो जदि तुम मानकु वीडियोटी भल लागि छि वीडियोटी को लाइक करिवो एंड जदि किछि डाउट थाए तो कमेंट बॉक्स रे निहाती कमेंट करी जणेबो एंड वीडियोटी को सांग मानक सहित शेयर करबा को जमा भी भूलिबनी थैंक यू फॉर वाचिंग।